ରାଜ୍ୟରେ ଏବେ ଭିଜିଲାନ୍ସର ମାରାଥନ୍ ରେଡ୍ ଚାଲିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଢେଙ୍କାନାଳ ବନଖଣ୍ଡର ବନାଞ୍ଚଳ ଅଧିକାରୀ ବିଭୁଧାନନ୍ଦ ମିଶ୍ରଙ୍କ 8 ଜାଗାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆଜି ଭୋର 5 ସମୟରେ ଆଠଗଡ଼ ଥାନା ଅନ୍ତର୍ଗତ ବୀରକିଶୋରପୁର ଏବଂ କୁଣ୍ଟୁଣି ଥାନା ଅନ୍ତର୍ଗତ ରାହାଙ୍ଗଳଠାରେ ଥିବା ଏକ ଫାର୍ମ ହାଉସ୍ରେ ଭିଜିଲାନ୍ସର ଏକ 12 ଟିମ୍ ଚଢ଼ାଉ କରିଛି। ତେବେ ରାହାଙ୍ଗଳଠାରେ ଥିବା ଫାର୍ମ ହାଉସ୍ଟି 5 ଜମି ରହିଥିବା ବେଳେ ଗୋଟିଏ 2 କୋଠା ସାଙ୍ଗକୁ 1 ବିଶିଷ୍ଟ 2 ଘର ରହିଛି। 37,000 କୁକୁଡ଼ା ରହିବା ଭଳି 2 ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମ ରହିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଟଙ୍କା ହେବ। ସେଭଳି ବନାଞ୍ଚଳ ଅଧିକାରୀ ଜଣକ ବିଳାସମୟ ଜୀବନଯାପନ କରୁଥିଲେ। ଉକ୍ତ ଫାର୍ମରେ ମୟୂର, ଠେକୁଆ, ବିଭିନ୍ନ ପ୍ରଜାତିର ଦେଶୀ ବିଦେଶର ଚଢ଼େଇ, ବତକ, ଦେଶୀ କୁକୁଡ଼ା, ବିଭିନ୍ନ ଦେବାଦେବୀଙ୍କର ବଡ଼ ବଡ଼ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଏକ ପାର୍କ ମଧ୍ୟ ରହିଛି। ସେହିଠାରେ ଦୋଳିଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ମାନଭଞ୍ଜନର ବ୍ୟବସ୍ଥା ରହିଛି। ତେବେ ରେଞ୍ଜରଙ୍କ ସ୍ତ୍ରୀ ପ୍ରଣତୀ ମିଶ୍ରଙ୍କ ନାମରେ ଫାର୍ମ ହାଉସ୍ଟି ରହିଥିବା ଜାଣିବାକୁ ମିଳିଛି। ତେବେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଚଢ଼ାଉ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଗଣମାଧ୍ୟମ ସାମ୍ନାରେ ତଥ୍ୟ ରଖିବେ ବୋଲି ଭିଜିଲାନ୍ସ ଟିମ୍ ପ୍ରକାଶ କରିଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।